ପାକିସ୍ତାନରେ କମ୍ ହେଉନାହିଁ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଘଟଣା। ପେଶାବରଠାରେ ଜଣେ ଶିଖ ଚିକିତ୍ସକଙ୍କୁ ମାରିଲେ ଗୁଳି। ଜାତିସଂଘରେ ପାକିସ୍ତାନରେ ସଂଖ୍ୟାଲଘୁ ଆକ୍ରମଣକୁ ନେଇ ହସ୍ତକ୍ଷେପ ପାଇଁ ଦାବି। ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ଘଟଣା କମ୍ ହେଉନାହିଁ। ପାକିସ୍ତାନରେ ଇସଲାମୀ ଶକ୍ତିମାନଙ୍କ କାରଣରୁ ସଂଖ୍ୟାଲଘୁମାନଙ୍କ ସଂଖ୍ୟା ଖୁବ୍ କମ୍ ହୋଇସାରିଥିବା ବେଳେ ଏହା ସତ୍ତ୍ୱେ ସେଠାରେ ସଂଖ୍ୟାଲଘୁମାନଙ୍କ ଉପରେ ଲଗାତାର ଆକ୍ରମଣ ଜାରି ରହିଛି। ପାକିସ୍ତାନର ପେଶାବର ସହରରେ ଜଣେ ଶିଖ ଚିକିତ୍ସକ ତାଙ୍କ କ୍ଲିନିକରେ ଥିବାବେଳେ ତାଙ୍କୁ ଗୁଳି କରାଯାଇଛି। ତାଙ୍କର ନାମ ବିପିନ୍ଦର ସିଂ। ତାଙ୍କର ଜଙ୍ଘରେ ଗୁଳି ବାଜିଥିବା ବେଳେ ଏହି ମାମଲାରେ ଅନ୍ୟ ଜଣେ ଶିଖ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ପାକିସ୍ତାନର ସମ୍ବାଦପତ୍ର ଡନ୍ରେ ଏହି ସମ୍ପର୍କରେ ଖବର ପ୍ରକାଶିତ ହୋଇଛି। ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କ ଉପରେ ଆକ୍ରମଣ ଘଟଣା କୌଣସି ନୂଆ କଥା ନୁହେଁ। ପାକିସ୍ତାନ ସବୁବେଳେ ସଂଖ୍ୟାଲଘୁମାନଙ୍କର ସୁରକ୍ଷା ନେଇ କାଠଗଡ଼ାରେ ରହିଆସିଛି। ଏବେ କିଛିଦିନ ପୂର୍ବରୁ ପେଶାବରଠାରେ ହିଁ ଚର୍ଚ୍ଚର ଦୁଇଜଣ ପାତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ହତ୍ୟା କରାଯାଇଥିଲା। ପାକିସ୍ତାନରେ ହିନ୍ଦୁ ନାବାଳିକାମାନଙ୍କୁ ଜୋର ଜବରଦସ୍ତି ଅପହରଣ କରି ସେମାନଙ୍କୁ ଇସଲାମ ସ୍ୱୀକାର କରିବାକୁ ବାଧ୍ୟ କରି ବୟସ୍କ ଲୋକମାନଙ୍କ ସହ ନିକାହ କରାଯିବା ଘଟଣା ସବୁବେଳେ ଶୁଣିବାକୁ ମିଳେ। ଏହି ମାମଲାରେ ପାକିସ୍ତାନ କୋର୍ଟ, ରାଜନୈତିକ ଦଳ, ନାଗରିକ ସମାଜ କାହାର ପାଟି ଫିଟେ ନାହିଁ, ବରଂ ସେମାନେ ଅପହରଣକାରୀମାନଙ୍କର ସମର୍ଥନରେ ବାହାରିଥାନ୍ତି। କର୍ଣ୍ଣାଟକ ହିଜାବୁର ନେଇ ଅନାବଶ୍ୟକ ବିବାଦ ଉପରେ ପାକିସ୍ତାନ ବିନା କାରଣରେ ବକ୍ତବ୍ୟ ଦେଉଥିବାବେଳେ ନିଜ ଦେଶରେ ସଂଖ୍ୟାଲଘୁମାନଙ୍କୁ ହତ୍ୟା ଭଳି ଘଟଣା ନେଇ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ। ପାକିସ୍ତାନରେ ସଂଖ୍ୟାଲଘୁମାନଙ୍କ ପ୍ରତି ଲଗାତାର ଅତ୍ୟାଚାର ବିରୋଧରେ ଇଣ୍ଡିଆନ୍ ୱାର୍ଲ୍ଡ ଫୋରମ୍ର ସଭାପତି ପୁନି ସିଂ ଚଣ୍ଡୋକୋ ମିଳିତ ଜାତିସଂଘ ମୁଖ୍ୟ ଆଣ୍ଟୋନିଓଙ୍କୁ ପତ୍ର ଲେଖି ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି। ଏହି ପତ୍ରରେ ସେ ଉଲ୍ଲେଖ କରିଛନ୍ତି ଯେ ପାକିସ୍ତାନରେ ରହୁଥିବା ସଂଖ୍ୟାଲଘୁମାନଙ୍କୁ ବାରମ୍ବାର ଏପରି ଆକ୍ରମଣ ଏବଂ ଅତ୍ୟାଚାର ସାମ୍ନା କରିବାକୁ ପଡ଼ୁଛି। ପାକିସ୍ତାନରେ ରହୁଥିବା ସଂଖ୍ୟାଲଘୁମାନେ ସବୁବେଳେ ଜଘନ୍ୟ ଅପରାଧର ଶିକାର ହେଉଛନ୍ତି। ବିଶେଷ ଭାବେ ହିନ୍ଦୁ ଏବଂ ଶିଖ୍ମାନଙ୍କୁ ଟାର୍ଗେଟ୍ କରାଯାଉଛି। ବ୍ୟୁରୋ ଇନ୍ପୁଟ୍ ସହ ଡକ୍ଟର ସମନ୍ୱୟ ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।